तो हेलो गाइस, जय जगन्नाथ, वेलकम बैक टू माय यूट्यूब चैनल। तो गाइस देखि पारथिबे आज आमे समस्त गोटे नुआ चैलेंज को लेके आछो 24 आवर इन हॉरर प्लेस माने मशाणी जगह रे बर्तमान हमर चैलेंज ता रहइबो 24 आवर। तो टोटल देखंतु कोन टोटल वीडियो कंटिन्यू रहंतु कोन कोन देखंतु आउ कैमरामैन ए जीवा जे अपन गोटे कथा सुनिनी अच्छा ଏଇଠି ଗୋଟେ ଗାଁରେ ମାନେ ଗୋଟେ ଜମିଦାର ରହୁଥିଲେ। भाई ये କଥା एक्चुअली मो जेजा भाई मते कहथिले हला देखिलो बसिथिलु मते कहले कि एक्चुअली हमर गाଁ रे गोटे जमीदार अछि ताको पुओ बोधे अलगा जातिर झुको भाई ହଁ ହଁ ସେଟା ମୋ ଦାଦା। ହଁ तो जेतबे मैरिज करथिले तो हम जानि छी आगु एक्चुअली तो से जेतबे से एक्चुअली मो कहबा କଥା से आगु जेतबे ता अलगा जातिर जेति फास्ट तो किछि दिन ठीक ठाक रहिले तापर जमीदार प्लान करी कि तारा कोन कोन ने से बाप को पठेला जेतबे बाप को पठेकी आसिला सेतबे से रागरे किरोसिन ने कि माटी घर ଥିଲା ତ ସେ ଉପରୁ ଉଠିକି ଉପରେ କିରୋସିନ ଢାଳିକି ମାଚିସ୍ ମାରିକି ସେ ଭିତରେ ପୋଡିଥିଲା। ତ ଯେତେବେଳେ ମଲା ସେ ଝିଅଟା ପ୍ରେଗନେଣ୍ଟ ଥିଲା। ତ ଯେତେବେଳେ ସେ ସେମିତି ହେଇକି ମଲା ତ ସେ ଆଉ ଇଏକୁ ଦେଇ ପାରିଲାନି, ସେ ସବୁବେଳେ ଏଇଠି ହିଁ ରହୁଛି ହେଲା। ଏବେ ଗାଁରେ ହିଁ ରୁହେ। ଆଉ ସେ କଣ କଲା, ସେ ମରିଗଲା। ଏବେ କିଛି ଦିନ ପରେ ତା ଶାଶୁକୁ ମାରିଦେଲା। କିଛି ଦିନ ପରେ ତା ଇଏ ଶ୍ୱଶୁର ମରିଗଲେ। ତାପରେ ତା ହଜବେଣ୍ଡ ବି କିଛି ଦିନ ପରେ ମରିଗଲେ। ମାନେ ଭୂତଟା ରାଗ ରଖିଥିଲା। ହଁ, ରାଗ ରଖିବ ନା ଆଉ, ଯେତେବେଳେ ରାଗ ରଖି ମାରି ଦେଇଛି ତାପରେ ସେଇ ଦିନ ଠାରୁ ରାତି 12ଟା ପରେ ଆମ ଗାଁରେ କେହି ହବା ସେଥିପାଇଁ ଶୁଣିଥିବ ଯେ ଏଇ ଜାଗାରେ ପ୍ରପର ଏଇ ଜାଗାରେ ଯେ ସବୁବେଳେ ରାତିରେ ଏମିତି ଦେଖା ଦେଖି କୁହନ୍ତି ଚୋରବଣୀ କଥା କୁହନ୍ତି ନାଇଁ କି ହଁ ସେଟା ଏଇ ପାରିଚନ୍ତୁ କୁହନ୍ତି। ତ ସେ ଭୂତ ଆଜି ପର୍ଯ୍ୟନ୍ତ ଅଛନ୍ତି କି ନାଇଁ ସେ କଥା ତ ଆମେ ଜାଣିନୁ ନା। ତ ମାନୁଛୁ ଏବେ ଏଇ ଜାଗାରେ ଆମର ଏଠି ପାଣି ଟାଙ୍କି ଗୋଟେ ହେଇଗଲା। ଆଗରୁ ଜାଣିଥିବ ତ ଯେତେ ସ୍କୁଲ ଯେତେ କଲେଜ ଯେତେ ସବୁ ଦେଖ ଗୋଟେ ମଶାଣି ପାଖାପାଖି ଜାଗାରେ ହେଇଥାଏ। ହଁ ତ ଏଟା ବି ସେମିତି କିଛି ଜାଗାରେ ଅଛି। ତ ଦେଖାଯାଉ ଆଜି ଆମର କଣ ହଉଛି। ଆଉ ତମେ ଯୋଉ କହିଲ ଭାଇ ଯିବା, ଏ କଥା ତ ମୁଁ ଜାଣିଛି। ତାପରେ ବି ଯିବା ଯାଇକି ଟିକେ ଦେଖା ଦେଖି କରି ଆସିବା, ଠିକ ଠାକ ଲାଗିବ କି ନାହିଁ ଦେଖିବା ଆଉ, ନା କଣ କହୁଛ? ଯେ ଯିବା ଯେ ଏଇଟା ଥରେ ଜଷ୍ଟ ଭିଜିଟିଂ ପାଇଁ ଯିବା ହେଲା। ୟା ପରେ 24 ଆୱାର ଚେଞ୍ଜ କରିବା କି ଆମ ପାଖରେ ସେମିତି ଜିନିଷ ବି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ। ଫୋନ ଗୋଟେ ଗୋଟେ ଅଛି ଆମ ପାଖରେ, ଫୋନ ଛଡା କିଛି ନାହିଁ। ଫୋନ ଲାଇଟରେ ତ କାମ ହବନି। ଫୋନ ଲାଇଟ୍ ଗୋଟେ ଜିନିଷଟା ଗୋଟେ କରାହଉଛି ତ ରିଅଲିଷ୍ଟିକ ଲାଗିବା କି ଦରକାର। ନା ନା ଆମ ଫ୍ୟାନ୍ କହିବେ ଏପଟେ, ନା ତମେ କଣ ଗାମୁଛା ଉଡେଇ ସେଟା ଠିକ ହବ ବୁଝିପାରିଲ। ତ ଆମେ ଗୋଟେ ଯେହେତୁ କରୁଛୁ କାମଟା ରିଅଲିଷ୍ଟିକ କାମଟା ହବା ଦରକାର ଆଉ ଠିକ ସେ କରିବ ହେଲା। ତ ଆମେ ଯେହେତୁ ଆମର ଦାଦା ବାପା ମାନେ କୁହନ୍ତି ଏଇ ଜିନିଷଟା, ତ ମେ ବି ସେଇଟାରେ ସତ ହେଇଯାଇପାରେ। ତ ଜିନିଷଟା କରିକି ଦେଖିବା। ଚାଲ ଯିବା। ଯିବା ଯିବା ତାହେଲେ। ଏ ଭାଇ ଟାଇମ କେତେ ହେଇଛି ଦେଖ ତ ଆଗରୁ। ଟାଇମ୍ 11:47 ଗଲାଣି। ଆଜି ଦେଖିପାରୁଥିବେ ଟାଇମ୍ 11:47 ଠିକ ସେ କ୍ଲିୟର ଦେଖାଯାଉଛି। ହଁ ତ ଗାଇସ୍ ଦେଖିପାରୁଥିବେ 11:47 ଆମେ ଏବେ ଯିବା। ତ ଗାଇସ୍ ଆମର ମଶାଣିଟା ବର୍ତ୍ତମାନ ଏଠିକୁ ପଡ଼ିବ ଦେଖିକି A few minutes later. ରାସ୍ତା ଗୋଟେ ରାସ୍ତା ବର୍ତ୍ତମାନ ଏଠି ସବୁ ଅଛି। ଆକ୍ଚୁଆଲି ପ୍ରପର କୋଉ ଜାଗାରେ ତାଙ୍କ ଘରଟା ଥିଲା? ସେ ଆଗରେ ନା ଏଠି ଆଉ କେତେ ଦୂର ହବ? ଏଠି ଆଉ ବେଶୀ ଦୂର ହବ ନାହିଁ, ଅଧଘଣ୍ଟାର ରାସ୍ତା ଆଉ। ଅଧଘଣ୍ଟା କଣ ଭାଇ କମେଡି କରୁଛ? ଅଧଘଣ୍ଟା କଣ ଏଇଠି କହୁଥିଲେ ବା ଏଇ ଜାଗାରେ କୋଉଠି ସେଇ ଆଗରେ ଏ ପାଖାପାଖି ତ ଏଇ ସାଇଡ୍ ଗୋଟେ ଘର ଥିଲା। ଏଇ ପାଖରେ ନା ଏଇଗୁଡା ଗାଇସ୍ ଦେଖିବେ ଧୀରେ ଧୀରେ ଏଇଗୁଡା ଦେଖ ଘର ତାଙ୍କର ଇଏ ଥିଲା। ଏ ଦେଖିପାରୁଥିବେ ସାଇଡରେ ବାଉଣ୍ଡ୍ରି ଜଣା ପଡୁଛି ଠିକ ସେ। ଏତେ କ୍ଲିୟର ଜଣା ପଡୁନଥିବ, ସେ ପାଖକୁ ଯିବାଟା ଠିକ ହବନି। ତ ଦେଖିପାରୁଥିବେ ଗାଇସ୍ ସେଇଟା ତାଙ୍କ ଘରଟା ଥିଲା। ଏଇ ଦେଖାଯାଉଛି ଗୋଟେ ଲେନ୍ ଦେଖାଯାଉଛି, ସେଇଟା ତାଙ୍କ ଘର ଥିଲା ଆଗରୁ। ଭାଇ ଆଖି ଦେଇକି ଅନେଇ ଦେଲା। ଭାଇ ଟିକେ ଆଗକୁ ଆସିଲ କ୍ୟାମେରାମ୍ୟାନ ଭାଇ।
तो भाई कौन कहते माने देखो आगुरी तो आम प्लानिंग करते आसुजा कि ना पहुँची गलु से जगह तो डर तो लगुच भाई ଯିବା डर କି ଯିବା ନାହିଁ? देखो भाई तुम देखो है आम सब तुम एक्चुअली आम ठू बड़ तुम आमर बेसी बुझी पार जानी तो डर ତାହେଲେ तो ଯିବା लगुच କହୁଛ? जीवा ତାହେଲେ ଚାଲ ଆଗକୁ ଆଉ। चलो लाकू देखो तो गाइस देखि पारे से घरटा गोटे दिलाई देखि तो कौन कौन बाहरी सारना ଭାଇ ବାଉଣ୍ଡ୍ରିଟା ଏତେ ବଡ଼ ଥିଲା? हाँ बा एयर थिला बाउंड्री टा अछि गाइस रास्ता देखि पारे पूरा ଗୋଟେ सांघातिक ସାଉଣ୍ଡ ହଉଛି ଭଳିଆ ଲାଗୁଛି। हां ଏ ଭାଇ ମତେ ଡର ଲାଗିଲା ମୁଁ ପଳେଇବି। एक्चुअली कौन टा साउंड होती है ଏ ପାଖରେ କଣ ସାଉଣ୍ଡ ହଉଛି ମତେ ଲାଗୁଛି। ଚାଲ ଆଗକୁ ଯାଇ ଦେଖ। धीरे भाई କୋଉଠି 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 ଅଛି ଭାଇ ସେଠି ବାତରା ଆପଣ ଘର ଦେଖିପାରୁଥିବେ ନା ଯିବା। जीवा उठी के ଚାଲ ନା ଯିବା जीवा आसो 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 एटा भाई भाई ए एटा भाई देखि पारथिबे गाई बे चुप बे भाई बे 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 ଭାଇ बे भाई बे ଭାଇ ଆଉ ଯିବାନି ପଡେ जीवा भाई ନା ନା जीवा जीवा ଯିବାନି ଭାଇ जीवा कौन टा देखबा टिके भाई भाई देखि पारथिबे भाई ଆମ ପାଖରେ ଲାଇଟ୍ ଯିବାନି ଲାଇଟ୍ ନାହିଁ ଭାଇ ଲାଇଟ୍ ନାହିଁ। पड़े ना भाई आसु नहीं आसु नहीं आसो आसो टिके जीवा आसो गाई देखि पारथिबे तो भाई आज इसी वीडियो बनेवा देखिए आम छत्तीस भाई हालत खरा आन घर फोन कले कौन कर बुझीपार तो गाई आज वीडियो देखा देना गोटे दिन भल वीडियो बनवा 24 घंटा निहाती चैलेंज मारे कहूँ ये जगह 24 बेसी जमी मुझे आपको देखिए तो प्लीज सब्सक्राइब दिस चैनल आपको एक्सपीरियंस निहाला से प्लीज लाइक गोटे देवे कमेंट गोटे निहाती करेंगे रही टाटा भाई।